ତୁମେ ଗୁଗୁଲକୁ ଯିବ, ଗୁଗୁଲକୁ ଗଲା ପରେ କରଞ୍ଜିଆ ଅଟୋ କଲେଜ କରଞ୍ଜିଆ ସର୍ଚ୍ଚ ମାରିଦେବ। ଅନଲାଇନ୍ ପରୀକ୍ଷା ପରିଚାଳନାରେ ପ୍ରଭାବୀ ସାବ୍ୟସ୍ତ ହୋଇଛି ନୂଆ ଏକ ସଫ୍ଟୱେର college.com କରଞ୍ଜିଆ, ସେଇଠି କ୍ଲିକ୍ କରିଦେବ। ସେଇଠି କ୍ଲିକ୍ କଲା ପରେ ଗୋଟେ ଆମ ସାମ୍ନାରେ କରଞ୍ଜିଆ କଲେଜର ପେଜ୍ ଖୋଲିଯିବ। ଏହା ଏଭଳି ଢଙ୍ଗରେ ବିକଶିତ କରାଯାଇଛି ଯେ ମାତ୍ର ଥରଟିଏ ମକ୍ ଟେଷ୍ଟ ପରେ ସବୁ ପିଲା ଏଭଳି ପ୍ଲାଟଫର୍ମରେ ପରୀକ୍ଷା ଦେଇପାରିଛନ୍ତି। ପ୍ରତ୍ୟେକ ପରୀକ୍ଷାର୍ଥୀ ୟୁଜର ଆଇଡି ଓ ପାସୱାର୍ଡ ସୃଷ୍ଟି କରିବା ସହିତ ନିଜର ପ୍ରଶ୍ନପତ୍ର ପାଇଛନ୍ତି ଓ ଉତ୍ତର ଖାତା ଅପଲୋଡ଼ କରିବାରେ ସଫଳ ହୋଇଛନ୍ତି। ପ୍ରଥମ ଥର ପାଇଁ କଲେଜ ଏଭଳି ଭାବେ ପରୀକ୍ଷା ପରିଚାଳନା କରି କରଞ୍ଜିଆ ଭଳି ଅନୁସୂଚିତ ଅଞ୍ଚଳରେ ଶତ ପ୍ରତିଶତ ସଫଳ ହୋଇଛି ବୋଲି କହିଛନ୍ତି କଲେଜର ଡେପୁଟି କଣ୍ଟ୍ରୋଲର ଅଫ୍ ଏକ୍ସାମିନର ସତ୍ୟବ୍ରତ ସାହୁ। ମହାମାରୀ ସମୟରେ ଅନଲାଇନ୍ ପରୀକ୍ଷା ପରିଚାଳନା ପାଇଁ ନିର୍ଦ୍ଦେଶ ଥିଲା, କିନ୍ତୁ ବଣ ଜଙ୍ଗଲ ଘେରା ଅଞ୍ଚଳ ହୋଇଥିବାରୁ ଆମେ ଏହାର ସଫଳତା ପାଇଁ ବିଶେଷ ଚିନ୍ତିତ ଥିଲୁ। ନୂଆ ସଫ୍ଟୱେର୍ର ବିକାଶ ଓ ବିଭାଗ ଦ୍ୱାରା ବିଦ୍ୟାର୍ଥୀମାନଙ୍କୁ ଗୋଷ୍ଠୀ ଗଠନ ସହିତ ମେଣ୍ଟରିଂ ବ୍ୟବସ୍ଥା ଆମକୁ ଏଥିରେ ସାହାଯ୍ୟ କରିଥିବାର ସାହୁ କହିଛନ୍ତି। ସଫ୍ଟୱେର୍ ବିକଶିତ କରିଥିବା ସଂସ୍ଥା ଇଜି ସଲ୍ୟୁସନ୍ର ମୁଖ୍ୟ ନେପୋଲିଅନ୍ ମହନ୍ତ କହନ୍ତି, ଏହାକୁ ବିକଶିତ ପାଇଁ ମାସେ ସମୟ ଲାଗିଛି ଓ ସମ୍ଭାବ୍ୟ ସମସ୍ୟା ସମ୍ପର୍କରେ କଲେଜ କର୍ତ୍ତୃପକ୍ଷ ଓ ବିଦ୍ୟାର୍ଥୀଙ୍କ ସହିତ ଏକାଧିକ ଥର ଆଲୋଚନା ଆମକୁ ସଫଳତା ଦେଇଛି। ପ୍ରତ୍ୟେକ ପିଲାକୁ ଆମେ ଗୋଟେ ୟୁଜର୍ ଆଇ ଡି ଆଉ ପାସୱାର୍ଡ଼ ଦେଇଥିଲୁ। ତାଙ୍କର ୟୁଜର୍ ଆଇଡ଼ିଟା ତାଙ୍କର ଏକ୍ଜାମ୍ ରୋଲ୍ ନମ୍ବର୍ଟା ଥିଲା, ଆଉ ତାଙ୍କର ଡେଟ୍ ଅଫ୍ ବାର୍ଥଟା ତାଙ୍କର ପାସୱାର୍ଡ଼ ଥିଲା। ସେ ପିଲାଙ୍କୁ ସିଷ୍ଟମ୍ ସାଙ୍ଗରେ ଆକ୍ୱେଣ୍ଟେଡ଼୍ କରିବା ପାଇଁ ଆମେ ପିଲାଙ୍କୁ କରିଥିଲୁ ଗୋଟେ ମକ୍ ଟେଷ୍ଟ ପାଇଁ, ଏ ସିଷ୍ଟମ୍ ସାଙ୍ଗରେ ତାଙ୍କୁ ଅଭ୍ୟସ୍ତ କରିବା ପାଇଁ ଆମେ ମକ୍ ଟେଷ୍ଟ ମଧ୍ୟ କରିଥିଲୁ। ତାଙ୍କୁ କୋଶ୍ଚିନ୍ ଦେଇଥିଲୁ ଏବଂ ସବୁ ପିଲା ସେଥିରେ ଭାଗ ନେଇଥିଲେ। ଖୁସି ଲାଗୁଛି, ଆମେ ପରୀକ୍ଷାଟାକୁ 100% ଆମେ ସୁଚାରୁ ରୂପେ କଣ୍ଡକ୍ଟ କରିଛୁ। ଏଇଟାକୁ ଡେଭଲପ୍ କରିବା ପାଇଁ ଆକ୍ଚୁଆଲି ଆମକୁ ଗୋଟେ ମାସ ଲାଗିଲା। ଏଇଟା ଆମ ମାନେ ଆମେ ଏମିତି ସାର୍ମାନଙ୍କ ସହିତ ବହୁତ ସମୟ ଡିସ୍କସନ୍ କଲା ପରେ ଗୋଟେ ଆଇଡ଼ିଆ ଡେଭଲପ୍ କଲୁ ଆଉ ତାକୁ ଇମ୍ପ୍ଲିମେଣ୍ଟ କଲୁ। ଏଥିରେ ଆକ୍ଚୁଆଲି ସେଠିକାର ପ୍ରିନ୍ସିପାଲ୍ ସାର୍, କଲେଜର ସ୍ପେଶାଲି, ତାପରେ ତାଙ୍କର ଏକ୍ଜାମିନେସନ୍ କଣ୍ଟ୍ରୋଲର ଯେଉଁ ଅଛନ୍ତି ସାର୍ମାନେ ଆଉ ଡିପାର୍ଟମେଣ୍ଟର ହେଡ଼୍ମାନେ ବି ବାରମ୍ବାର ଆମକୁ ସେମାନେ ଯେଉଁ ପ୍ରକାର ପ୍ରୋବ୍ଲେମ୍ ଫେସ୍ କରନ୍ତି ସେ ଆମକୁ କହି ଆସିଥିଲେ। ସେହି ହିସାବରେ ତାମାନେ କେମିତି ଇଜିଲି ସେହି ଜିନିଷଗୁଡ଼ାକୁ ପାଇପାରିବେ ତାକୁ ଆମେ ସେହି ହିସାବରେ ଡେଭଲପ୍ କଲୁ। କେଉଁ ଡେଟ୍ରେ କେଉଁ କୋଶ୍ଚିନ୍ସ କେଉଁ ସମୟରେ ହେବ ସେଇଟା ସେମାନେ ନିଜେ ଡିସାଇଡ଼୍ କରିପାରିବେ, କେତେ ସମୟ ତାଙ୍କୁ ଏଲାଉ କରିପାରିବେ, ଏଇ ଜିନିଷଗୁଡ଼ା ତାଙ୍କ ନିଜ କଣ୍ଟ୍ରୋଲରେ ଅଛି। ତୁମେ ଗୁଗୁଲକୁ ଯିବ, ଗୁଗୁଲକୁ ଗଲା ପରେ ବିଦ୍ୟାର୍ଥୀମାନେ ନୂଆ ପ୍ରଣାଳୀରେ ପରୀକ୍ଷା କିଭଳି ଦେବେ ଏକ ଭିଡ଼ିଓ ଜାରି କରି ବୁଝାଇ କୁହାଯାଇଛି। ଏହାକୁ ଥରେ ଶୁଣିଦେଲେ ଦୂର ହୋଇଯାଉଛି ଦ୍ୱନ୍ଦ୍ୱ। କୁହାଯାଇଥିବା ପ୍ରକାରେ ଗୁଗୁଲ ଇଞ୍ଜିନ୍ରେ କରଞ୍ଜିଆ ଅଟୋ କଲେଜ ଟାଇପ୍ କରି ଲିଙ୍କ ଖୋଲିବା ପରେ ଅନଲାଇନ୍ ପରୀକ୍ଷା ଲିଙ୍କ ଖୋଲିବାକୁ ପଡ଼େ। ସେଥିରେ ନିଜର ଏକ ୟୁଜର୍ ଆଇଡି ଓ ପାସୱାର୍ଡ ଦେଇ ନିଜ ବିଷୟର ପ୍ରଶ୍ନପତ୍ର ପାଇ ହୋଇଥାଏ। ଏହା ଆଧାରରେ ଉତ୍ତର ଲେଖି ତାହାକୁ ଅପଲୋଡ଼ କଲେ ପରୀକ୍ଷା ପ୍ରକ୍ରିୟା ପୂର୍ଣ୍ଣାଙ୍ଗ ହୋଇଥାଏ। ଏହି ପ୍ରଣାଳୀରେ ଉତ୍ତର ଖାତା ହଜିଯିବାର ଆଶଙ୍କା ନଥାଏ ଓ ସବୁ ପିଲା ଏଭଳି ଭାବରେ ପରୀକ୍ଷା ଦେଇ ପାରିଥିବାରୁ ଖୁସି ପ୍ରକଟ କରିଛନ୍ତି ଅଧ୍ୟକ୍ଷ ଭାଗୀରଥୀ ପୃଷ୍ଟି। ତେଣୁ ଏଭଳି ନୂଆ ସଫ୍ଟୱେର୍ ଜରିଆରେ ସବୁ ଛାତ୍ରଛାତ୍ରୀ ଭଲରେ ପରୀକ୍ଷା ଦେଇପାରିଥିବା କହନ୍ତି ବିଭିନ୍ନ ବିଭାଗର ଛାତ୍ରମାନେ। ଏହା ଆମ ପାଇଁ ଭଲ ଥିଲା ଓ ସହଜରେ ଏହି ପ୍ରକ୍ରିୟାକୁ ଆପଣେଇ ପାରିଥିବା ସେମାନେ କହିଛନ୍ତି। କୌଣସି ନା କୌଣସି ବ୍ୟବସ୍ଥା ନିଜେ ଗ୍ରହଣ କରି ଯେଉଁ ଜାଗାରେ ନେଟୱାର୍କ ଥାଏ ସେ ଜାଗାକୁ ଯାଇ ପରୀକ୍ଷା ଆପିୟର କରିଛନ୍ତି ଏବଂ ତାଙ୍କର ଆନ୍ସର ସିଟ୍କୁ ପୁରା ଡାଉନଲୋଡ଼ କରିକି ଆମକୁ ପଠାଇ ପାରିଛନ୍ତି। କାଁ ଭାଁ ଦୁଇ ଚାରି ଜଣ ପିଲା ପଠାଇ ପାରିନାହାନ୍ତି, ଯେଉଁଟାକି ଆମେ ଅନ୍ୟ ବିକଳ୍ପ ବ୍ୟବସ୍ଥା ମଧ୍ୟ ରଖିଥିଲୁ ଯେ ସେମାନେ ତାଙ୍କର ଯେଉଁ ଆନ୍ସର ସ୍କ୍ରିପ୍ଟକୁ ତାଙ୍କର ମେଣ୍ଟର ପାଖକୁ ବା ଡିପାର୍ଟମେଣ୍ଟର ଏଚ୍ଓଡ଼ିମାନଙ୍କୁ ପଠାଇବା ପାଇଁ ସେମାନେ ଏଚ୍ଓଡ଼ିମାନଙ୍କୁ ପଠାଇଛନ୍ତି ଏବଂ ଏଚ୍ଓଡ଼ିମାନେ ପୁଣି ତାଙ୍କ ପାସୱାର୍ଡ଼ ଏବଂ ଆଇଡ଼ି ଦେଇଥିଲୁ ସେମାନେ ପୁଣି କଲେଜକୁ ପଠାଇଛନ୍ତି। ଆମେ 100 ପୁରା 100 ସବୁ ପିଲାଙ୍କର ଆନ୍ସର ସ୍କ୍ରିପ୍ଟ ପାଇସାରିଛୁ ଏବଂ ଡାଉନଲୋଡ଼ କରି ଆମେ ଭାଲ୍ୟୁଏସନ୍ ପାଇଁ ବର୍ତ୍ତମାନ ଚେଷ୍ଟାରେ ଅଛୁ। ଏଇ ଯେଉଁ ଆପ୍ରେ ଆମେ ଏକ୍ଜାମ୍ ଦେଲୁ ବହୁତ ହି ଭଲ ଥିଲା, ଆଉ ସବୁ ଛୁଆ ଠିକ୍ସେ କରିକି ଠିକ୍ ସମୟରେ ସବମିଟ୍ କରିପାରିଛୁ। ଆଉ ଯେଉଁମାନେ କୋଷ୍ଟାଲ ଏରିଆରେ ଯେଉଁମାନେ ଅଛନ୍ତି ତାଙ୍କ ଠିକ୍ ଭାବରେ ନେଟୱାର୍କ ନାହିଁ, ସେମାନେ ନେଟୱାର୍କ ଏରିଆକୁ ଆସିକି ଏକ୍ଜାମ୍ ଦେଇକି ଠିକ୍ସେ ସବମିଟ୍ କରିପାରୁଛନ୍ତି। ଯେଉଁମାନେ ସବମିଟ୍ କରିପାରୁନାହାନ୍ତି ମେଣ୍ଟରଙ୍କ ପାଖକୁ ଡାଇରେକ୍ଟ ସେମାନେ ହ୍ୱାଟ୍ସଅପ୍ କରୁଛନ୍ତି। ଆମ କଲେଜ ଯେଉଁ ସଫ୍ଟୱେର୍ଟା
ଅପଡ଼େଟ୍ କରିଛି ଆମମାନଙ୍କ ପାଇଁ, ଯେଉଁଥିରେ ଆମେ ଏକ୍ଜାମ୍ ଦେଉଛୁ ତାହା ଇଜିଲି ଆମେ ଏକ୍ଜାମ୍ ଦେଇପାରୁଛୁ, ଆଉ ଆମର ଏକ୍ଜାମ୍ ସରିଲେ ଆନ୍ସର୍ ସିଟ୍ ବି ଇଜିଲି ଆମେ ସବମିଟ୍ କରିପାରୁଛୁ, ଯାହାଥିରେ ସବୁ ଛୁଆ ଇଫେକ୍ଟିଭଲି ପରଫର୍ମାନ୍ସ ତାଙ୍କର ପ୍ରୋଭାଇଡ଼୍ କରିପାରୁଛନ୍ତି। ଆଉ ରୁରାଲ୍ ଏରିଆର ଛୁଆମାନେ ବି ସେମାନେ ଏକ୍ଜାମ୍ଟାରେ ମାନେ ତାଙ୍କର ଆନ୍ସର୍ ସିଟ୍ ପୁରା ଇଜିଲି ପ୍ରୋଭାଇଡ଼୍ କରିପାରୁଛନ୍ତି, ଆଉ ଟାଇମ୍ଲି ସବୁ ଜିନିଷ କମ୍ପ୍ଲିଟ୍ ହେଉଛି। ଅନ୍ଲାଇନ୍ ପରୀକ୍ଷାକୁ ପ୍ରଭାବୀ ଓ କ୍ରିୟାଶୀଳ କରିବା ଦିଗରେ ଏହି ସଫ୍ଟୱେୟାର ବେଶ୍ ପ୍ରଶଂସନୀୟ। କରଞ୍ଜିଆ ସ୍ୱୟଂଶାସିତ ମହାବିଦ୍ୟାଳୟର ଏଭଳି ପ୍ରୟାସକୁ ଚାରିଆଡ଼ୁ ମିଳିଛି ପ୍ରଶଂସା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରମୋଦଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତି ଓ କରଞ୍ଜିଆରୁ ବିନ୍ଦୁସାର ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।